ଏଇଟା ମୋ ପେଟ ଉପରେ ଟିକେ ମୋଟା ମର୍ଡର କରିବା ପାଇଁ ଛୁରୀ ନେଉଛି ନା ମର୍ଡର କଲେ ଖାଇବି କ'ଣ? ଆପଣ ପାଇଁ ତ ସ୍ପେଶାଲ ପଳେଇ ଆଇଲା ଗୁପଚୁପ ପାଣି ଆପଣ ପୁରା ମସ୍ତ ଜମିବ ଆଉ ନା ମତେ କ'ଣ ନେଇକି ଆସିଥିଲି ରୋଲ ଖିଲେଇବୁ ନା ମଇନା କରୁଥିଲା ମୁଁ ଖାଇବି ଘରକୁ ଚାଲ ଚାଲ ରୋଲ ଦେବୁ ଚାଲବେ। हेलो फ्रेंड जय जगन्नाथ वेलकम बैक माय चैनल। आज नौटंकी पुणी स्टार्ट हो गला कहले मत मार्केट बुले नियो लंबा लिस्ट शुणे सारे यहीटा किणवी सेटा किणवी आउ कहलानी मु रेडी होची तमे तो रेडी हो कि नहो मत नहीं कि चल मत एबे संगे संगे मार्केट बुली मु जीवी माने एभली जिद्दी तार बेला एई धीरे धीरे हाँ ड्रेस खराब है जो हेयर स्टाइल खराब है जो तो हेयर है तो टेढ़ा मेढ़ा हेयर तुमर नहीं मार्केट तुम मत सब हईराण कौन करुच हाँ सुगा हो ना नहीं कौन कहूँ खाली मु बुलबी मैंने मु गोटे पिलाटा खटी खटी खाऊ मुझे रेस्ट नेबी टे तुम माने यदि बुलेवाई न नब भयंकर झगड़ा मुह फुले बसीज मत नेलेनी कुआडे चल चल को मार्केट जीव मो ये चल गला बाटरे को मार्केट अरे को मार्केट से ना कहले ए मार्केट टा जीवी मु हाँ ए पिला कहून भाई गाड़ी मु चलेबी मत पुणी रास्ता कहले सीना रास्ता जाइए मार्केट पहुँचेबी आई ना कह मत मार्केट नहीं चलो भुवनेश्वर तो दुनिया मार्केट अच्छा चुप रुह एक नंबर मार्केट एते बाट ना केमी जीव गाड़ी तेल ना पानी रे जीव मुझे शोया खाली इच्छा होची हाँ आसले शोबी काली गला हेनी बाहर काली गले पड़ मत यदि किसी मिल खाया मुझे मो पैसा मुझे खाइबी मो पैसा मुझे खाइबी मत खाया दब मत गोटे एग रोल दब तो डबल एग 1 चिकेन रोल हाँ मुझे मो पैसा खाइबी ना हौ चल तो आउ चिकेन लॉलीपॉप हाँ चल मु तो सेमती बिना लांचरे काम करी ना मत लांच मु जानी खर्च मोर अधिका हम मार्केट जीवी माने नियाती कम खर्च हम अधिका आ से 50-60 टका तबे किसी माइनर पड़गनी देवे पका महा ब्लैकमेलरटा यहाँ खाली ब्लैकमेलिंग कर सब इमोशनल ब्लैकमेलिंग कर इमोशनल ब्लैकमेलिंग कर सब ब्लैकमेलिंग कर नहीं ब्लैकमेलर पळेबे म घर कौन पे जीव कि घर पळेबे कौन पे ब्लैकमेलिंग कर कॉलेज दीदी भाया लगुच आउ चल आसनो एक नंबर मार्केट तो एक गाड़ी बस एक नहीं पहुंचे से माने को जेट गाड़ी मना कोन गाड़ी आ ट्रैफिक रे रहइबोनी हां पानी बोतल तो संगे लेथि मते सस्त लागो आओ मैक्स नो मैक्स सतरे जीवा हमें हां अलो मु बाहर साली जीवा जीवा को जो कोन आज जो वर्षाटा होती ठंडा ठंडा लगे सुंदर सुंदर लगे केते भीड़ देखिए डोर कर्टेन विंडो कर्टेन किने भाई पागल होला ए नेगोशिएशन तू करी मु करबी नेगोशिएशन हैला तू नेगोशिएशन करिवु मु जानि पन मु जम्मा नेगोशिएशन करबी तू नेगोशिएशन करिवु होला बेडरूम पे गोटे रहला
ଆଉ ଗୋଟେ ରହିଲା ଆମର ମେନ୍ ଉଣ୍ଡ ପାଇଁ ରହିଗଲା କଣ ମୋ ହିସାବ କିଛି ପାଉନି। ଚାରିଟା ଆଉ ରୁହ ମୁଁ ସେମିତି ପାଇବି ନା 1 2 ଚାରିଟା 3 4 ଗୋଟେ ରହିଲା 5 ସେ 6 ଯୋଉ ସିଡି ଘରକୁ ଯିବା ପାଇଁ ଗୋଟେ ରହିଲା ହଁ। ହେଲା। ମ୍ୟାଡ଼ାମ ଆମର ନେଗୋସିଏସନରେ ବହୁତ ବ୍ୟସ୍ତ। ସେ ଭାଇ ମାନୁନାହାନ୍ତିନି କି ପଇସା ଦବାକୁ ରାଜି ହଉନି। କର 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 ସଇଲା ନା ନାଇଁ? ଭାଇନା ରାଜି ହଉଛନ୍ତି? ଭାଇନା ହିସାବ କରୁଛି ପିଲାଟା, ନେଗୋସିଏସନ କରୁଛି। ଦେଖିବା ଆଜି ନେଗୋସିଏସନ ସ୍କିଲ୍ କେମିତି ଅଛି ତାର। ଏତେ କଣ କାଟିଲୁ? ପୁରା ନେଗୋସିଏସନ। ମୁଁ ଭାବୁଛି ଆକୁ ପରଚେସ୍ ଡିପାର୍ଟମେଣ୍ଟ ହାୟାର କରିଥିଲେ ଭଲ ହବ। ନେଗୋସିଏସନ ସ୍କିଲ୍ ବହୁତ ହାଇ ଅଛି ତାର। କେତେ କେତେ କହିଲ କେତେ କେତେ କହୁଛ? ଆଜି ଅଧେ 1350 ପଠେଇବି। ଦେଇଦିଅ ଭାଇନାଙ୍କୁ ଦେଇଦିଅ ନା କଣ କହୁଛ? ଆସୁନ ତଳକୁ ତମେ ମୋ ଉପରେ ଦେଲେ ମାମୁଁ ସବୁବେଳେ ମାନେ ଧରେଇ ଦଉ। ଏଇନା କହିବୁ ଘରେ ଗଲା ମତେ ଧରେଇ ଦେଲା। ଆଲୋ ବାପା ଲୋ। ଆଉ ଗୋଟେ ମତେ କଣ ଶାଢୀ ଫାଢୀ କିଣିଦଉନୁ, ଡ୍ରେସ ଗୋଟେ କିଣିଦଉନୁ। କଣ? ଡ୍ରେସ ଗୋଟେ। ଆଚ୍ଛା ଗୋଟେ ଡ୍ରେସ ନେବି, ଗୋଟେ କୁର୍ତ୍ତି। ଘରୁ କିଛି ଚର୍ଚ୍ଚା ମୁଁ ନେଇଯିବି, ମୋ ପାଖରେ ପଇସା ଅଛି। ପଇସାକୁ ଅନନେସେସାରୀ ଖର୍ଚ୍ଚ କରନା। କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା। ମୋର ଲେହେଙ୍ଗା ଗୋଟେ ନେବି, ଆଉ ଥରେ ବାହାଘର ହବ। ହଁ ଚାଲ ଚାଲ ଚାଲ। ସେଟା କେତେ ସୁନ୍ଦର ଦେଖାଯାଉନି, ପିନ୍ଧୁଛନ୍ତି ଯୋଉଟା। ଭିଡ ଅଛି, ଆ ଜଲଦି। ସେ ଡ୍ରେସ ଟା ନେବି ନା, ସେ ଚୁଇଁ ଡ୍ରେସ ଟା ଭଲ ଦେଖାଯାଉନି। ଏ ଚୁଇଁ ଡ୍ରେସ ଟା, ପିଙ୍କ କଲର ୟେଲୋ କଲର ଚୁଇଁ ଡ୍ରେସ। ଦୋକାନରୁ ମୁଁ ବାହାଘର ସାରଣୀ କିଣିକି ନେଇଥିଲି। ମ୍ୟାଡ଼ାମ ମୋର ମୁଁ 2 ଜଣ ମିଶିକି ଯାଇଥିଲୁ। ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ଚାଲ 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 ଚାଲ। ଆୟୁଷ ମତେ ଗୋଟେ ଟେଡି କିଣିଦିଅ, ଗୋଟେ ଡ୍ରେସ କିଣିଦଉନା ଗୋଟେ। ଏତେ ଡ୍ରେସ୍ ଥାଇକି ତୋର ଆଉ ଡ୍ରେସ୍ ଦରକାର? ଡ୍ରେସ ସବୁ ପଚିବ ଥରେ ୟୁଜ୍ କର, ତାପରେ ନୂଆ କିଣା ହବ। ନବନି ତ ଏତେ କଥା। ଏଇନେ କିଛି ତ ଲମ୍ବା କରିହବ ତ? ବହୁତ ହଇରାଣ କରୁଛି ମତେ। ଏଇଟା ନେବି, ସେଇଟା ନେବି। ପୁଣି ସେଇଟା ହଁ 8 ଫୁଟ 9 ଫୁଟ ଭଳିଆ, 10 ଫୁଟ 10 ଫୁଟ ଭଳିଆ ହବ। କିଣିଦେଲା, ଖାଲି କିଣି, ଖାଲି ପଇସା ଖର୍ଚ୍ଚ କର ମୋର ହେଲା, ଆଉ କିଛି ନାହିଁ। ଛୁରୀ ନେଇକି ମୋ ମର୍ଡର କରିବୁ ନା କଣ? ହଁ ଆଣିବୁ ମତେ? ଆରେ ଭାଇନା ଆଉ ଟିକେ ବଡ଼ କିରି ଦିଅ, ମୋ ପେଟରେ ପଶିବନି ସେଇଟା। ରୋଲ କିଲୋ ମୁଁ ଖାଇବି, ଘରକୁ ଚାଲ। ଚାଲ ରୋଲ ଦବୁ, ଚାଲ ବେ। ମତେ ଇଚ୍ଛା ହଉନି ଖାଇବା ପାଇଁ ଏଠି କିଛି ସବୁ। ରୋଲ ଦବୁ, ଚାଲେ ରୋଲ। କେତେ ଭିଡ ଅଛି ଦେଖିଲ।
ଏଇଟା ମୋ ପେଟ ପୁରା ଠିକ ମୁଁ ମର୍ଡର କରିବା ପାଇଁ ଚିରି ନେଉଛି ନା ନା ମର୍ଡର କଲେ ଖାଇବି କଣ? ଆପଣ ପାଇଁ ତ ସ୍ପେଶାଲ ପଳେଇ ଆଇଲା ପାଣି ଆପଣ ପୁରା ମସ୍ତ ଜମିବ ଆଉ ନା ମୁଁ ରୋଲ୍ ଆଣିଛି ମୁଁ କହିଥିଲି ରୋଲ୍ ଖାଇବି ବୋଲିକି ରୋଲ୍ ଅର୍ଡ଼ର ହେଇଛି ତମେ ଖାଅ ମୁଁ ରୋଲ୍ ନେଇକି ଆସେ ହେଲା ମୁଁ ରୋଲ୍ ନେଇକି ଆସେ ଗାଡ଼ି କେହି ନେବନି ହେଲା ପିଲାଟା ଖାଇବା ପାଇଁ କେମିତି ହଉଛି ଆଜ୍ଞା ତୁ ପାଇଁ ପାଗଳ ପୁରା ଆମେ ଆମ ରୋଲ୍ ଖାଇବା ପେପର କାଢୁନ ସେମିତି କେମିତି ମୋ ବରି ହାଲତ ହେଇଯାଇଛି ତାର ନିଜେ ବି ବହୁଛି କେମିତି ଲାଗିଲା ବୋହିଲେ କେମିତି ଲାଗିଲା ଏଇଟା ସୂର୍ଯ୍ୟଦାର ଓହୋ ଏବେ ଆସିକି ପହଞ୍ଚିଲୁ ରୁମ୍ରେ ଅଧା ମାର୍କେଟ ଉଠେଇ ନେଇ ପଳେଇ ଆଇଲା ଯୋଉ ହଇରାଣ କରୁଛି ଖାଲି ଏଇଟା କିଣିବି ସେଇଟା କିଣିବି ଏଇଆ ଚଲେଇଛି ଗୋଟା ସେଠି ଯାଇକି କଣ କହିଲୁ ତୁ ମଣିଷଟା ନା କଣଟା ବେ ମୁଁ ଅନେଇଲୁ କିଛି କରିବିନି ଖାଇବି ଶୋଇବି ହେଲା ଖାଇବନି ଖାଇକି ଆଇଛ ନା ମୁଁ ଖାଇବି ଖାଇକି ଆଇଲ ଗୋଟେ ପିଲାଟା ତୁ ଖାଇବାକୁ ଦବୁନୁ ତମେ କଣ ପାଇଁ ମୁଁ ତ ମନା କରିଛି ରାତିରେ ଖାଇବନି ନନଭେଜ ରାତିରେ ନନଭେଜ ଖାଇଛ ମାନେ ସେମିତି ଖାଲି ପାଣି ପିଇକି ଶୋଇବ ଦେଖ କୋଉ ଭଳିଆ ଅତ୍ୟାଚାର ହଉଛି ମୋ ଉପରେ ଦେଖନ୍ତୁ ଆଜି ଏକ୍ସରସାଇଜ କାଇଁ ଲୋ ପୁଅ ଏକ୍ସରସାଇଜ କରିବି ନା ଯିବା ମାର୍କେଟ ଯାଇଥିଲି ସେଇଠି ଏକ୍ସରସାଇଜ କରେଇଲୁନୁ ବୁହାଇଲୁ ଦୁନିଆ ଜିନିଷ ଧରେଇଲୁ ବୋହିଲି ମୁଁ ଆଉ ଏପଟ ସେପଟ ଏଇଟା କିଣିବି ସେଇଟା କିଣିବି ମୋର ଯେତିକି ପଇସା ଖର୍ଚ୍ଚ କରିଦେବୁ ତା ଦେହରେ ମୋତେ 1 ଲିଟର ରକ୍ତ ତ ଶୁଖିଗଲା 2 କିଲୋ ମାଂସ ତ ଶୁଖିଗଲା ଆଉ ଏକ୍ସରସାଇଜ କ'ଣ କରିବି ସେ ପଇସା ମୋରି ତ ଦେଲୁ ନା ତୁ ତୋ ଆକାଉଣ୍ଟକୁ ଗଲା ମାନେ ତୋର ପଇସା ମୁଁ ତ ତୋ ଆକାଉଣ୍ଟରୁ ଟ୍ରାନ୍ସଫର ମାରିଦେବୁ ସେଇଟା ଭାବୁନୁ ତ ଟାଉଟରଗିରି କରୁଛୁ ମୋ ଆଗରେ ରୋଲ୍ ଦେଖାଉଛୁ ଅଧିକା କିଛି ନାହିଁ ମୁଁ ରିଟର୍ନ କରି ଯେତିକ ପଇସା ସବୁ ମୋ ପାଖକୁ ଆସିବ ସାଲାରୀ ହେଲେ ଆକାଉଣ୍ଟରୁ ସାଙ୍ଗ ମୋତେ ଏତିକି ଟଙ୍କା ଟ୍ରାନ୍ସଫର କରିଦେଲ ମୋ ଆକାଉଣ୍ଟକୁ ଆଗେ ତମେ ନେଇଯାଉଛ ପରେ ମୁଁ ରଖୁଛି ନା କଣ ନିଜେ ତ ନେଇଯାଉଛ ଆଇନା କହୁଛୁ ମୋ ପଇସା ଓହୋ ମାନେ ଆକାଉଣ୍ଟ ମୋ ପାଖକୁ ଆସିଲା ପରେ ସେଟା ମୋର ତମେ ତ ତା ପରେ ନେବ ସେଟା ମୋ ପଇସା ନେବ ମୋ ପାଖେ ରହିଗଲା ସେଟା ମୋର ଆପଣ ମାନେ ଦେଖନ୍ତୁ ମେ ବି ଆପଣଙ୍କ ଘରେ ଏଇଭଳି ଅବସ୍ଥା ହଉଥିବ ମୋତେ ଲାଗୁଛି ତମ କାଟାଗୋରୀ ସେ ଆଉ କ'ଣ କହିବି ଯେତେବେଳେ ମୁଁ ଜବ୍ କରୁଥିଲି ପଇସା ନେଇଯାଉଥିଲା ସେତେବେଳେ କୋଉଠି ମୁଁ ତ ପଇସା ଜମା ଆଣେ ନା ଜବ୍ରୁ ଜମା ଟାଉଟର ଗନା ରିଲାକ୍ସ ଲାଗିବ କ'ଣ ଟେ ପିଇବାକୁ ଦେ ରିଲାକ୍ସ ଲାଗିବ ଖାଇକି ଶୋଇବି ପାଣି ପିଅ କିଛି ପିଆ ପିଇ ନାହିଁ ଗରମ ପାଣି କରି ପିଅ କ'ଣ ଟେ ଦେ ରୁହ ଟିକେ ମୁଁ ଆସିଲିଣି ମୋତେ ଟାଇମ୍ ଲାଗୁନି ଗୋଡ଼ ହାତ ବିନ୍ଧା ହେଲାଣି ଆଚ୍ଛା ସେ କଟନ ଗୁଡ଼ା କାଲି ଲଗେଇବା ହେଲା କାଲି ଫ୍ରି ମାଇଣ୍ଡ ହେଇକି ଫ୍ରେଶ୍ ହେଇକି ଲଗେଇବା ହେଲା କାଲି ଶନିବାର ଛୁଟି ସଟରଡେ ସଣ୍ଡେ ଛୁଟି ଓକେ ମ୍ୟାଡ଼ାମ୍ ରୋଷେଇ କ'ଣ ହବ ଗୋଟେ ରେଷ୍ଟ ନେବି ଫ୍ରେଶ୍ ହେବି ତାପରେ ଚିନ୍ତା କରି କ'ଣ ରୋଷେଇ ହେବ ବାବା ସେପଟେ ବସୁଛନ୍ତି ବାବାଙ୍କ ତ ଟିଭି ଭଲ ତ ବାପା ଭଲ ବାସ୍ ତାଙ୍କର ଖାଇବା ପିଇବା ଭୁଲିଯିବେ ସେ କ'ଣ ଦେଖୁଛନ୍ତି କି ମୁଭି ଦେଖୁଛନ୍ତି ସେଠି ମୁଭି ସରିଲାଣି ଗୋଟେ ଲଗେଇକି ସେଟା ସରିଯାଇଛି ଗୋଟେ ହିନ୍ଦୀରେ ଗୋଟେ ତାଙ୍କ ହିସାବରେ ତାହା ଦେଖୁଛନ୍ତି ହଉ ତୁ ରେଷ୍ଟ ନେ ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ ଜମା ରୋଲ୍ ଖାଲି ଯା ଫ୍ରେଶ୍ ହବୁ ଯା ରୋଷେଇ କ'ଣ କରିବୁ ଯା ଉଠ ଯା ଯା ଚାଲ ଫ୍ରେଶ୍ ହେଇଗା ଜଲ୍ଦି
ଶୀତରେ ଗଲାନି ଫ୍ରେଶ୍ ହେବା ପାଇଁ। ସେ ଆସିଲା ପରେ ମୁଁ ଟିକେ ଯିବି ଫ୍ରେଶ୍ ହେଇକି ଆସିବି, ତାପରେ ଶୋଇପଡ଼ିବି। ସେ ତା ରୋଷେଇ କରିବ। ସେ ଚା ସବୁ ଢାଳିଛ କ'ଣ ପାଇଁ? କ'ଣ ବ୍ୟାକ୍ ଟୁ ବ୍ୟାକ୍ ପଳେଇ ଆଇଲା କ'ଣ? ଝଗଡ଼ା କରିବ ସବୁବେଳେ, ମୂର୍ଖ ଖାଲି ସବୁବେଳେ ଝଗଡ଼ା କରିବ। ଯାବେ ଜଲ୍ଦି ଯା, ବାଥରୁମ୍ ଯା, ଫ୍ରେଶ୍ ହେଇକି ଝଗଡ଼ା କରିବ ମୋ ସହିତ। ସୋ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ରୁହନ୍ତୁ ପଳାନ୍ତୁନି। ଆପଣ କେହି ସବସ୍କ୍ରାଇବ୍ କରୁନାହାନ୍ତିନି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ବ୍ଲଗ୍କୁ ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ନୂଆ ବ୍ଲଗ୍ର ଅପଡ଼େଟ୍ ପାଇଁ। ରହୁଛି, ବାଏ ବାଏ, ଟେକ୍ କେୟାର।